ମୁକ୍ତିଲାଭ ପାଇଁ ଗଭୀର ଅଭିଳାଷ ପରି, ମୁମୁକ୍ଷୁତ୍ୱ ପରି ଦୁର୍ନିବାର ବୈଭବ ହୋଇ ଅନ୍ୟ କିଛି ନାହିଁ। ବିଶ୍ୱାସର ଶକ୍ତିଠାରୁ, ଦୃଢ଼ ନିଶ୍ଚୟର ଶକ୍ତିଠାରୁ, ସାତ୍ତ୍ୱିକ ସଂକଳ୍ପର ଶକ୍ତିଠାରୁ ବଡ଼ ହୋଇ ଶକ୍ତି ଆଉ କିଛି ନାହିଁ। ଭଗବତ ନାମ ପରି ବଳଶାଳୀ ଆଉ କିଛି ନାହିଁ। ମଣିଷର ନିଷ୍ଠା ପରି ବଳ ଆଉ ନାହିଁ। ତେଣୁ ଆପଣ ନିଜର ଶୁଭ ଅଭିଳାଷ ବଳରେ, ବିଶ୍ୱାସ ବଳରେ, ଦୃଢ଼ ନିଶ୍ଚୟ ବଳରେ, ନିଷ୍ଠା ବଳରେ, ଭଗବତ ନାମ ବଳରେ ସବୁକିଛି ଉପରେ ବିଜୟ ଲାଭ କରିପାରିବେ। କିନ୍ତୁ ଆପଣ ନିଜର ଶତ୍ରୁ ସଂଖ୍ୟା ବଢ଼ାଇ ଚାଲିଲେ, ପ୍ରଶ୍ରୟ ଦେଇ ଶତ୍ରୁକୁ ବଳବାନ କଲେ ଚଳିବ ନାହିଁ। ଆପଣଙ୍କୁ ଏଠାରେ ଚତୁର୍ବିଧ ଆଶୀର୍ବାଦ ମିଳିଛି ସତ, କିନ୍ତୁ ଆପଣ ଯଦି ନିଜକୁ ଠକିବେ, ପ୍ରତିଟି ଦିନ ହେଉଛି ଜୀବନର ଗୋଟିଏ ଗୋଟିଏ ଅଂଶ। ପରମେଶ୍ୱରଙ୍କ ସ୍ୱର୍ଣ୍ଣିମ ଅବଦାନ ରୂପକ ପ୍ରତିଟି ଦିନର କି ପ୍ରଭାତ, କି ମଧ୍ୟାହ୍ନ, କି ରାତ୍ର, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଘଡ଼ିରେ, ପ୍ରତ୍ୟେକ ପ୍ରହରରେ ଆପଣ ଯଦି ପ୍ରଲୁବ୍ଧ କରୁଥିବା ପ୍ରତ୍ୟେକ ସ୍ଥାନକୁ, ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ବସ୍ତୁକୁ ବର୍ଜନ କରିବା ନିମନ୍ତେ ଦୃଢ଼ବ୍ରତୀ ନ ହେବେ, ତେବେ ସେଥିରୁ ଗୋଟିଏ ବି ଆଶୀର୍ବାଦ କୌଣସି କାମରେ ଲାଗିବ ନାହିଁ। ନିଜର ଅଗାଧ ପ୍ରେମର, ଅବର୍ଣ୍ଣନୀୟ ପ୍ରେମର ନିଦର୍ଶନ ସ୍ୱରୂପ ଭଗବାନ ଆପଣଙ୍କୁ ଯେତୋଟି ଦିନ ବଞ୍ଚିବାକୁ ଦେଇଛନ୍ତି, ସେଥିରୁ ପ୍ରତ୍ୟେକଟି ଦିବସକୁ ଆପଣ ଯଦି ଜାଗରୂକତାର ଦିବସରେ, ସତର୍କତାର ଦିବସରେ, ବିନିଦ୍ରତାର ଦିବସରେ, ନୈଷ୍ଠିକତାର ଦିବସରେ, ଏକାନ୍ତ ଦୃଢ଼ତାର ଦିବସରେ, ନିଷ୍କପଟ ଅଭିଳାଷର ଦିବସରେ, ଭଗବତ ଚରଣାବିନ୍ଦରେ ବିଶୁଦ୍ଧ ପ୍ରେମଶୀଳତାର ଦିବସରେ ପରିଣତ କରିଦେଇପାରିବେ, ତେବେ ଜାଣିଥାନ୍ତୁ, ପ୍ରତ୍ୟେକ ଦିନ ଆପଣ ଜୀବନର ପରମ ଲକ୍ଷ୍ୟସ୍ଥଳର ନିକଟରୁ ନିକଟତର ହୋଇ ଅଗ୍ରଗତି କରି ଚାଲିବେ।